ମୟୂରଭଞ୍ଜ ଜିଲ୍ଲା ବୁଢ଼ାବଳଙ୍କ ନଦୀର ଆରପଟା ଡିଙ୍କିରା ଓ ମହପୁରା ସୈରାତରୁ ବେଆଇନ ବାଲି ଉତ୍ତୋଳନ ଏବଂ ପରିବହନକୁ ନେଇ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଇଷ୍ଟର୍ଣ୍ଣ ବେଞ୍ଚ କୋଲକାତାରେ ହୋଇଥିବା ତିନି ମାମଲାର ରାୟ ପ୍ରକାଶ ପାଇଛି। ଆସନ୍ତା ଡିସେମ୍ବର 7 ତାରିଖ ସୁଦ୍ଧା କ୍ଷତିପୂରଣ ବାବଦରେ 36 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପୈଠ କରିବାକୁ 2 ଲିଜ୍ଧାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମାମଲା ପରିଚାଳନା କରୁଥିବା ଆଇନଜୀବୀ ଶଙ୍କର ପ୍ରସାଦ ପାଣି ପ୍ରକାଶ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାପାଳ ଦାଖଲ କରିଥିବା ସତ୍ୟପାଠର ସମସ୍ତ ରିପୋର୍ଟକୁ ଭିତ୍ତି କରି ଜୁଡିସିଆଲ ମେମ୍ବର ଜଷ୍ଟିସ୍ ବି ଅମିତ ସ୍ଥାହେଲକାର ଓ ଏକ୍ସପର୍ଟ ମେମ୍ବର ସାଇବଲ ଦାସଗୁପ୍ତା ଏହି ରାୟ ଦେଇଛନ୍ତି। ବଡ଼ସାହି ତହସିଲ ଅଧୀନ ଆରପଟା ଡିଙ୍ଗିରା ଓ ମହପୁରା ସୈରାତରେ ବେଆଇନ ବାଲି ଉତ୍ତୋଳନ ଏବଂ ପରିବହନକୁ ନେଇ ବଡ଼ସାହି ବ୍ଲକ ଛେଳିଆ ଗ୍ରାମର ରାଧାମୋହନ ସିଂଙ୍କ ଅଭିଯୋଗକ୍ରମେ 30x22 31x22 ଓ 40x22 ଇଜେଡ୍ରେ 3 ମାମଲା ଏନ୍ଜିଟିରେ ରୁଜୁ ହୋଇଥିଲା। ଏହାକୁ ନେଇ ଅଗଷ୍ଟ 25 ତାରିଖରେ ଏନ୍ଜିଟି ଷ୍ଟାଣ୍ଡିଂ କମିଟିର ଅତିରିକ୍ତ ଅଧିକାରୀ ତାପସ କୁମାର ପ୍ରହରାଜ, ଆଇନଜୀବୀ ଦୀପାଞ୍ଜନ ଘୋଷ, ଗୋରାଚାନ୍ଦ ରାୟଚୌଧୁରୀ, ଶିବଜ୍ୟୋତି ଚକ୍ରବର୍ତ୍ତୀ, ପାଉଶାଲି ବାନାର୍ଜୀ ଓ ଦେବାଶିଷ ଘୋଷଙ୍କ ଉପସ୍ଥିତିରେ ଭର୍ଚୁଆଲ ମୋଡ୍ରେ ମାମଲାର ଶୁଣାଣି ଶେଷ ହୋଇଥିଲା। ଏନ୍ଜିଟି ପକ୍ଷରୁ ପ୍ରକାଶିତ ରାୟ ଅନୁଯାୟୀ ଆରପଟା ସାଇରାତରୁ ବହୁଗୁଣା ବାଲି ଉତ୍ତୋଳନ କରାଯାଇ ପରିବେଶ ଓ ଜୈବ ବିବିଧତାରେ କ୍ଷତି ପହଞ୍ଚାଇବା ବାବଦରେ 4,71,38,868 ଟଙ୍କା ଓ ପରିବେଶ କ୍ଷତି ପାଇଁ 21 ଲକ୍ଷ ଟଙ୍କା, ରାଜସ୍ୱ ହାନି ବାବଦରେ 1,91,00,000 ଟଙ୍କାର କ୍ଷତିପୂରଣକୁ ମିଶାଇ ମୋଟ 6,93,38,868 ଟଙ୍କା ଜୋରିମାନା ଦେବାକୁ ରାୟ ପ୍ରକାଶ ପାଇଛି। ଡିଙ୍ଗରା ସାଇରାତ ବାବଦରେ 1,99,77,404 ଟଙ୍କା, ପରିବେଶ କ୍ଷତି ପାଇଁ 21 ଲକ୍ଷ ଓ ରାଜସ୍ୱ ହାନି ବାବଦରେ 1,36,50,605 ଟଙ୍କାର କ୍ଷତିପୂରଣକୁ ମିଶାଇ ମୋଟ 13,47,28,009 ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆରପଟା ଓ ଡିଙ୍ଗିରା ସାଇରାତରୁ ମୋଟ 20,40,67,877 ଟଙ୍କା ପୈଠ କରିବାକୁ ଲିଜ୍ଧାରୀ ପ୍ରଦୀପ ବିନ୍ଧାଣୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ମହୁପୁରା ସାଇରାତରୁ ପରିବେଶ ଓ ଜୈବ ବିବିଧତାରେ କ୍ଷତି ପହଞ୍ଚାଇବା ବାବଦରେ 12,35,84,844 ଟଙ୍କା ଓ ପରିବେଶ କ୍ଷତି ପାଇଁ 21 ଲକ୍ଷ, ରାଜସ୍ୱ ହାନି ବାବଦରେ 3,71,18,400 ଟଙ୍କାକୁ ମିଶାଇ ମୋଟ 16,28,03,244 ଟଙ୍କା ପୈଠ କରିବାକୁ ଲିଜ୍ଧାରୀ କୃପା ସିନ୍ଧୁ ସିଂଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଉଭୟ ଲିଜ୍ଧାରୀ ନିର୍ଦ୍ଧାରିତ ସମୟ ମଧ୍ୟରେ ଜରିମାନା ପୈଠ ନ କଲେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଆଦେଶ ଦିଆଯାଇଛି। ତେବେ ମହୁପୁରା ସୈରାତରେ ସରକାରୀ ସମ୍ପତ୍ତିର ଅପବ୍ୟବହାର, ନିଜ କ୍ଷମତାର ଦୁରୁପଯୋଗ, ବେଆଇନ ବୋଲି ଉତ୍ତୋଳନରେ ସାମିଲ ହୋଇଥିବା ତତ୍କାଳୀନ ତହସିଲଦାର ମମତାଜ ମହାରଣାଙ୍କ ବିରୋଧରେ ଆଇପିସି, ସିଆର୍ପିସି ଏବଂ ପବ୍ଲିକ ଅର୍ଥ ହେରଫେର ଆକ୍ଟ 2002କୁ ନେଇ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ଥିବା ବାଲି ସାଇରାତଗୁଡ଼ିକରେ ସିସିଟିଭି ଲଗାଇବା ସହ ପରିବହନରେ ନିୟୋଜିତ ଯାନଗୁଡ଼ିକରେ ଜିପିଏସ୍ ଓ ସାଇରାତରେ ତତ୍ପରକାରୀ ସ୍କ୍ୱାଡ୍ ନିୟୋଜିତ କରିବାକୁ ରାୟ ଉଲ୍ଲେଖ ରହିଛି। କଣ ସାର୍ ଇନକ୍ୱାରୀ କଣ ହେଲା? ଯେହେତୁ ଗୋଟେ ବଡ ଘଟଣାରେ ବର୍ତ୍ତମାନ ଇନକ୍ୱାରୀ କରାଯାଉଛି। ମୋ ନାଁ ବିବେକାନନ୍ଦ ପଟ୍ଟନାୟକ, ମୁଁ ଜଣେ ସାମାଜିକ କର୍ମୀ। ତ ମୁଁ ଏନ୍ଜିଟିରେ ଯୋଉ ବାଲିଘାଟକୁ ନେଇକି ଗୋଟେ କେସ୍ କରିଥିଲି, ଯୋଉଟା ଏନ୍ଜିଟିରେ, ଯେ ଆମର ଯୋଉ ଡିଷ୍ଟ୍ରିକ୍ଟର ଯୋଉ ସର୍ଭେ ରିପୋର୍ଟଟା କରାହେଇଛି ସେଇଟା ଠିକ୍ ନଥିଲା, ଏବଂ ତା ବିରୁଦ୍ଧରେ ମଧ୍ୟ ଏନ୍ଜିଟି ରାୟ ଦେଇଛନ୍ତି ଯେ ନୂଆ ଯେଉଁ ରିପୋର୍ଟଟା ହେବ ସେଇଟା ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ହେବା ଦରକାର। କାରଣ ଏଇ ଯେଉଁ ଆମର ଯେଉଁ ବାଲିଘାଟକୁ ନେଇକି ଯେଉଁ କରାଯାଇଛି, ଯେ ତା'ର କୌଣସି ନିୟମକାନୁନ ମନାଯାଉନି, ଏବଂ ଯେଉଁ ବାଲିଘାଟଟା ଯେଉଁ ରହିବା କଥା ମୂଳରେ ତା'ର ଡିମାର୍କେସନ୍ ପ୍ରପର୍ଲି ହେବା ଦରକାର, ମାଇନିଂ ଲିଜ୍ ଏରିଆ ଯେଉଁଟା ଦିଆଯାଉଛି ସେଇଟା ହେଉନି, ଏବଂ ଏ ବିଷୟରେ ମାନେ ଲୋକମାନଙ୍କୁ ପ୍ରପର୍ଲି ସଚେତନ କରାଯାଇନି ଯେ 0.3 ମିଟରରେ ଯେଉଁ ଖୋଳିବା କଥା ତା ଜାଗାରେ 10 ମିଟର ଖୋଳାଯାଇଛି। ତ ଆଗାମୀ ଦିନରେ ଯେତେବେଳେ ଯେଉଁ ବର୍ତ୍ତମାନ ଯେଉଁ ରାୟ ଦେଇଛନ୍ତି ଯେଉଁ CCTV ରହିବ ଆଉ ରହିବ, ତ ଆମେ ଯେତେବେଳେ ବାଲିରେ ଟ୍ରକ୍ କିମ୍ବା ଟ୍ରାକ୍ଟରକୁ ନ ଧରିକି ଆମେ ଯେଉଁ ଏରିଆରେ ଆମର ଖୋଳାଯାଉଛି ସେଇଟାକୁ ଯଦି ଆମେ ନଜର କରିବା ଯେ ୱାଇ ଫର୍ମ ପ୍ରପର୍ଲି ହେବା ଦରକାର, ମେଣ୍ଟେନ୍ ହେବା ଦରକାର, କେଉଁ ଭେହିକଲରେ ଯାଉଛି, ଯେଉଁ ବାଲିରେ ଯେଉଁ ନଦୀରେ ଆପଣ ବନ୍ଧ କରିପାରିବେନି ତାକୁ ବାଲିକୁ ଏକ୍ସଟ୍ରାକ୍ଟ କରିବା ପାଇଁ, ଏବଂ ଆମର ଆଉ ଗୋଟେ ଯେଉଁ ରହୁଛି ଯେ ଯେଉଁ ଗୋଟେ ରୁଟ୍ ରହିବ ସେହି ରୁଟ୍ରେ ଜିନିଷ ଯିବା ଦରକାର। ଏହିସବୁ ଜିନିଷ ଯଦି ପ୍ରପର୍ଲି ମେଣ୍ଟେନ୍ କରାଯିବ ଏବଂ ସ୍ଥାନୀୟ ଲୋକଙ୍କୁ ଯଦି ସଚେତନ କରାଯିବ, ନିଶ୍ଚିତ ଭାବରେ
ଇଏ କମିଯିବ ବୋଲି ମୁଁ ଆଶା କରୁଛି। ସରକାର ଯେଉଁ 36 କୋଟି ଟଙ୍କାର ଏତେ ଟଙ୍କାର ଫାଇନ୍ ଲଗାଇଛନ୍ତି, ଇଏ ଆଦାୟ କାହାଠୁ ହେବ, କେମିତି ହେଇପାରିବ, ଏ ନେଇ କିଛି ସୂଚନା ଆପଣ କହିପାରିବେ? ନାଇଁ, ସେଇଟା ଯେଉଁ ସରକାର ଯେଉଁ 36 କୋଟି ଟଙ୍କା ଯେଉଁ ଫାଇନ୍ କରିଛନ୍ତି, ସେ ଫାଇନ୍ଟା ଯେଉଁମାନଙ୍କ ନାଁରେ ଲିଜ୍ ଥିଲା ତାଙ୍କଠୁ ଆଦାୟ କରିବା ପାଇଁ ନିଷ୍ପତ୍ତି କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସକାଳ ଖବର।